ଆନି ସବୁ କଥା ଶୁଣି ସାରିବା ପରେ ତମେ ଆଉ କ'ଣ ଭାବୁଛ? କିଛି ଭାବୁନି, ମୋ ନିଜକୁ ମୁଁ ନିଜେ ପଚାରୁଛି, ତମେ ମତେ ଛାଡ଼ି ଚାଲିଗଲା ପରେ ମୁଁ ବଞ୍ଚିବି କେମିତି? କିନ୍ତୁ ମତେ ଜନ୍ମ ଦେଇଥିଲା ବାପା ମାଙ୍କ ଉପରେ ମୋର ଅଭିମାନ ଆସୁଛି, ସେମାନେ ମତେ ତାଙ୍କ ସାଙ୍ଗରେ ନେଇଗଲେ। ଆନି କାହିଁକି ମତେ ନେଇଗଲେ? ଆରେ ଆଜି ଭଳି ରାତିରେ ତମେ ମରଣର ନାଁ ଧରୁଛ? ନାଇଁ ଆନି, ସେ ମରଣର ନାଁଟାକୁ ତମେ ଜମାରୁ ବି ପାଟିରେ ଧରନି। ସେ ମରଣର ନାଁଟା ଶୁଣିଲା ବେଳକୁ ମତେ କାହିଁକି କେଜାଣି ଭାରି ଡର ଲାଗୁଛି। ସତରେ ଆନି, ସିନ୍ଦୁର ପିନ୍ଧିଲେ ନା ତମେ ବହୁତ ସୁନ୍ଦର ଦେଖା ଯାଉଛ। ଆସ ଆନି, ଏ ଥରୁଟିଏ ତମେ ମୋ ପାଖକୁ ଆସ, ମୁଁ ଆଜି ତମକୁ ଟିକେ ଆଖି ପୁରେଇ ଦେଖିବି। ଯୋଉଦିନ ମୁଁ ତମ ହାତ ଧରି ଏ ଘରକୁ ବୋହୁ ହେଇ ଆସିଲି, ସେଦିନ ତମେ ମତେ କଥା ଦେଇଥିଲ, ଦୁଃଖ ଆସିଲେ ଆମେ ସାଥି ହେଇ ଛିଡ଼ା ହବା, ସୁଖ ଆସିଲେ ବି ଆମେ ସାଥି ହେଇ ଛିଡ଼ା ହବା। ତମେ ମୋ ଉପରେ ଧୂଳିଟିଏ ବି ପଡ଼ିବାକୁ ଦବନି। କିନ୍ତୁ ଆଜି ସବୁ କଥାକୁ ଭୁଲି ଯାଇ ତମେ ମୋ ଉପରେ ଦୁଃଖର ପାହାଡ଼ ଲଦି ଦେଲ, ଦୁଃଖର ପାହାଡ଼। ମୁଁ ଆଜି ତମକୁ ଗୋଟାଏ କଥା କହିବି, ତମେ ମୋ କଥା ରଖିବ? ମୁଁ ତମର ସବୁ କଥା ରଖିବି। ଡକ୍ଟରଙ୍କ କହିବା ଅନୁସାରେ ଆଉ ଦିନ କେଇଟା ଭିତରେ ମୁଁ ତ ଏ ଦୁନିଆ ଛାଡ଼ି ଚାଲିଯିବି। ତେଣୁ ତମେ ମୋ ପାଇଁ ସାରା ଜୀବନ କଷ୍ଟ ପାଇବ କାହିଁକି? ସେଥିପାଇଁ ମୁଁ କ'ଣ କହୁଥିଲି କି ତମେ ଆଜି ରାତିରେ ଏ ଘର ଛାଡ଼ି ଚାଲିଯାଅ। ତମେ ଆଉ କାହାକୁ ତମ ଜୀବନ ସାଥୀ ରୂପରେ ତମେ ବାଛି ନିଅ। ମୁଁ ଏତେ ସ୍ୱାର୍ଥପର ଝିଅ ନୁହେଁ ଯେ ବାଛି ନିଅ। ମୋ ସ୍ୱାମୀ କୋଉଦିନେ ମରିଯିବେ ବୋଲି ମୁଁ ଆଜି ତାଙ୍କୁ ଛାଡ଼ି ଚାଲିଯିବି? ନାଇଁ ଜୀବନ ନାଇଁ। ତମେ ମରିଗଲା ପରେ ଯଦି ମତେ ବଞ୍ଚିବାଟା ଯନ୍ତ୍ରଣା ଆଣିଦିଏ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ହେଲେ ମୁଁ ଆଉ କାହାର ହେଇପାରିବିନି ଜୀବନ, ଆଉ କାହାର ହେଇପାରିବି? କାହିଁକି ଆନି, କାହିଁକି ମରଣକୁ ଅପେକ୍ଷା କରିଥିବା ମଣିଷଟାକୁ କାହିଁକି ତମେ ବଞ୍ଚି ରହିବାର ସ୍ୱପ୍ନ ଦେଖାଉଛ? ଦେଖ, ରାତି ଅନେକ ହେଇଗଲାଣି, ତମେ ଏବେ ଶୋଇପଯାଅ, ଶୋଇପଯାଅ, ତମେ ଶୋଇପଯାଅ। ଚାହୁଁ ଚାହୁଁ କ୍ୟାଲେଣ୍ଡରରୁ ତାରିଖ ସରିଯିବ, ମୁଁ କ'ଣ ଆଉ ତମ ସହିତ କଥା ହେଇପାରିବି? ନା ମୋ କଥା ଶୁଣିବା ପାଇଁ ତମେ ମୋ ପାଖରେ ଥିବ? ଏମିତି ଅନେକ ରାତି ଆସିବ ଜୀବନ, ହେଲେ ତମେ ମୋ ପାଖରେ ନଥିବ। ତମକୁ ଛାଡ଼ି ଯିବା ପାଇଁ ମୋର କ'ଣ ଇଚ୍ଛା ହଉଛି, ହେଲେ ମତେ ନେଇ ଯିବା ପାଇଁ ଏ ସମୟଟା ପରା ଜଗି ବସିଛି। ନାଇଁ ଜୀବନ, ମୋ ପାଖରେ ତମକୁ କେହି ବି ଅଲଗା କରିପାରିବେ। ଯଦି ମୋ ସଂଖ୍ୟା ସତ ହେଇଥିବ, ଯଦି ମୋ ସିନ୍ଦୁର ସତ ହେଇଥିବ, ମୁଁ ଯଦି ସତୀନାରୀ ହେଇଥିବି, ତାହେଲେ ଆଉ କାହା ପାଇଁ ନୁହଁ ଜୀବନ, ମୋ ପାଇଁ, ଏ ଆନି ପାଇଁ ତମେ ନିଶ୍ଚୟ ବଞ୍ଚିବ। ଆନି, ଜୀବନ ଆନି।